ନମସ୍କାର, ସବିତାର ୟୁଟ୍ୟୁବ୍ ଦୁନିଆରେ ଫେରିଥରେ ସ୍ୱାଗତ। ଆଉ ଆଜି ମୁଇଁ ଏକା ସାଙ୍ଗେ ତିନିଟା ରେସିପି ସେୟାର କର୍ମି। ଆପଣମାନେ ଜାଣିପାରୁଥିବେ କାଣା କାଣା ଅଛି ଯେ, ତାକେ ଦେଖତେ ଚାଲୁନ୍ କେନ୍ କେନ୍ ତିନିଟା ଜିନିଷ ଆପଣମାନଙ୍କୁ ଆଜି ମୁଇଁ ଦେଖାମି। ଆଉ ସେଇ ଆମ, ଆମର ସିଜନ୍ ହେ ଦେଖୁନ୍, ଆମ ତୁଲିଛୁଁ ଅଧା ଏଟା ପଚାବାର୍ ଲାଗି, ତାର୍ ପରେ ଦେଇକି ପଚାମୁ ବୋଲି ସେ ଡାଲାରେ ରଖା ହେଇଛି ଏଇଟା। ଆଉ ଇଆଡ଼େ ଯେ ଅଧା ଛାଞ୍ଚି କରି ତାମାନେ ତାର୍ ପୁରୀ ଦେଇ ସେଲୁନ ଅଧା, ଆଉ ଅଧା କୁର୍ବାର ଅଛେ ନୁଇ କୁଣୁ ତାର, ସେଇଟା ଆପଣଙ୍କୁ ଦେଖଉଛେ। ଦେଖୁନ୍ ଅଧା କୁଡ଼ା ହେଇଛେ, ତ ପୁରି ସାରିଲା ପରେ ତାର ଅଧାକେ ଯେତିକି କୁଲି ସେଥିରେ ଅଧାକେ ଆଣିକରି ଏଇଟା ଗୋଟେ ଜାଗାରେ ଦେଇଦେଇଛେ। ଏଇଟା ମିଠାଟା କର୍ବାର ଅଛେ, ଆଉ ଅଧା ରଖିଦେଇଛେ, ସେଇଟା ନୁନିଆ କର୍ମା। ଦେଖୁନ୍ ଗୋଟେ ଜାଗାରେ ଦେଇଦେଲି, ଆପଣ ଭାବୁଥିବେ ଏଇଟା ଖାଲି ଆମର ଖାଲି ରେସିପି ଗୁଡ଼ାକ ସେୟାର କରୁଛନ୍ ବୋଲି, ଯେହେତୁ ଆମର ସିଜନ୍ରେ ଆମ ମିଳୁଛି, ଘରେ ବି ଫଳିଛି ଗଳୁଛି, ତ ସେଇଟା ତିଆରି କରୁଛୁ ବୋଲିକି ସେଇଟାକେ ମୁଁ ସେୟାର କରିବି ବୋଲି ଭାବିଲି। ଆପଣମାନଙ୍କୁ ସେୟାର କରୁଛେ, ଟିକେ ଲମ୍ବା ହେଇଯିବା, ସେଥିପାଇଁ ନିଶ୍ଚେ ଦେଖିବେ। ଆଉ ମୋର ଏତିକି ଆଶା ଅଛି, ତ ଦେଖୁନ୍ ମୁଁ କେନ୍ତା କରି କର୍ସି। ମିଠା ଚାଟାଟା କର୍ମା, ତାପରେ ଗ୍ୟାସ୍ଟା ଅନ୍ କରିଦେଲି ନ, ଏଇଟା ଦେଇଦେଇଛେ। ଏଇଟା ବହୁତ ଇଜିଲି, ଆଉ ସାଙ୍ଗେ ସାଙ୍ଗେ ବା ସେ କାଟିକି ଯେନ୍ ଆମ କରସୁଁ କୁଲ କୁଲ କରି ଟିକେ ଲେଟ୍ ହେସି ପଛେ, ଏଇଟା ଜଲ୍ଦି ହେଇଯିବା, ଖାଲି କୁଡ଼ବାର କଥା। ଦେଖୁନ୍ ଏଇଟା ଚିନି ଦେଲି, ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ଆପଣଙ୍କର ଆମ କେତେ ଅଛି ଦେଖିକରି ସେ ଅନୁସାରେ ଚିନିଟା କି ଗୁଡ଼ଟା ଦେବେ। ଆଉ ଏଇଟା ଦେଖୁନ୍ ଯାହା ମିଶାତେଲ ବୋଲି ମୋର ଦେହ ଟିକେ ଭଲ ନାଇଁ ନ, ମୋର କଥାବାର୍ତ୍ତା ଟିକେ ଟିକେ କହିଲା ବେଳେ ବେଳା ବୋଲି ଶୁଭୁଥିବା ଆପଣମାନଙ୍କୁ। ଆଉ ମିଶାତେଲ ବୋଲି ଦେଖୁନ୍ ନୁନ୍ ନେଇ ଦିଅନ୍ତା, ଏଇଟା ଚିନି ଦେଲା ପରେ ବି ଟିକେ ଏଇଟା ଚିନିଟା ମେଲ୍ଟ ହେଇଯିବା, ଆଉ ପାଣି ଅଂଶ ବାହାରିବା। ଆଉ ନୁନ୍ ଦେଲା ପରେ ତ ଟିକେ ବାହାରିବା, ତ ନୁନ୍ ବି ଦେମା ଆମେ। ଆଉ ତାକୁ ନୁନ୍ ଦେଲି ଛୋଟ ଚାମଚ, କିନ୍ତୁ ଫୁଲ୍ ଫୁଲ୍ ହେଇକିରି ଏଇଟା ତିନି ଚାମଚ ବାକି ନୁନ୍ ଦେଇଦେଲି। ତାପରେ ହଳଦୀ ନେଇ ଦେଉ, ତାର ହଳଦୀ ଦେମା, ହଳଦୀ ବି ଦୁଇ ଚାମଚ ଭାଇ, ଏଇଟା ଦୁଇ ଚାମଚ ଦେଇଦେଲି। ଏଇଟାକେ ବି ମିଶାଇ ଦେମା, ଗ୍ୟାସ୍ଟା ଜଲୁଛି ସ୍ଲୋ ଅଛି, ଏଇଟାକେ ବାରମ୍ବାର ଘାଣ୍ଟବାକେ ପଡ଼୍ବା ସବୁ ମିଶାଇ ଦେଇକିରି, ସେଥିରେ ପାଣି ଅଂଶ ବାହାରି ଯିବା। ଆଉ ଏଇଟା ଦେଖୁନ୍ ମୁଁ କପଡ଼ାଟେ ଧୋଇଛେ, ମୁଁ ଚିମ୍ଟା ଧରିକି ନାଇଁ କରି ଜାନେ, ସେଥିଲାଗି ଏଇଟା କପଡ଼ାଟେ ଧୋଇଛେ, ସେଥିଲାଗି ଗ୍ୟାସ୍ଟା ବି ବେଶୀ ହାଇ ନାଇଁ କରି, କପଡ଼ାରେ ଲାଗିଗଲେ ଜଲିଯିମି ସେଥିଲାଗି। ଏଇଟା ମିଶାତେଲ ବୋଲି ଏଇଟା ବର୍ଷକର କଥା, ସବୁବେଳେ ତ ଆମର ଏନ୍ତା ଗାଁ ଗହଳିରେ ଆମ ନାଇଁ ମିଳିବି, ତ କିଛି ଜାଗାରେ ଯଦି ଆମ ରଖିଛି କରିକି ନାଇଁ ରଖିଥିମା ଠିକ୍ ନୁହେଁ, ସେଥିରେ ଘିନିକିରି ଖାଇବାକୁ ପଡ଼୍ବା। ଆଜ୍ଞା ହିଁ ତ ଦେଖୁଛନ୍ ସବୁ ଜିନିଷର ମାର୍କେଟ ରେଟ୍ କେନ୍ତା ଯେ, ମିର୍ଚା ଗୁଣ୍ଡ ଦେଲି, ମିର୍ଚା ଗୁଣ୍ଡ ନିଜ ଇଚ୍ଛା ଅନୁସାରେ ଯେତିକି ଦେବାର କଥା ଦେବେ, ଛୋଟ ଛୁଆମାନେ ଟିକେ ମିଠାଟା ବେଶୀ ପସନ୍ଦ କରୁଛନ୍, ତ ମିର୍ଚା ଗୁଣ୍ଡଟା ଦେଖିକି ଦେବେ, ସେ ହିସାବରେ କମ୍ ଦେଲା ମିର୍ଚା ଗୁଣ୍ଡ ଆଣିଲେ ଟିକେ କଲର୍ ଆସିକି ସେଇଟା ଦେଇଦେଲେ ବି ଚଲ୍ବା। ଆଉ କଲର୍ଟି କାଣା ଅଛି ଦେଖ୍ବା ଲାଗି ସୁନ୍ଦର ଦିଶୁଥିବା, ଆଉ ଯଦି ସେଇଟା ଦେଇକି ଭଲ ନେସି ତ ସେଥିରେ କିଛି ଲାଭ ନାଇଁ ନ। ଦେଖୁନ୍ ମିଶାଇଦେଲି, ଆଉ ଇଆଡ଼େ ଗୋଟେ ଆମେ ଉନକା କହିଛୁ, ଏଇଟାକି ଏଇଟାକି ମୁଇଁ ପରଜିବା ଲାଗି ଗୋଟେ ଘିଞ୍ଚେ, ଏନ୍ତା ଆର ଆଡ଼େ ଗ୍ୟାସ୍ ଜାଲିଦେଲି, ଆଉ ତେଲ ଦେଇଦେଲି ଦୁଇ ତିନି ଚାମଚ ବାଗି, ବେଶୀ ନାହିଁ, ବଡ଼ ଚାମଚଟି ଦୁଇ ତିନି ଚାମଚ ବାଗି ଦେଇଛେ। ଏଇଟାକି ଖାଲି ପଞ୍ଚଫୁଟନଟା ପରଜିବାର ଲାଗି, ଆଉ ପଛେ ତେଲ ଲାଗିଲେ ଫେର୍ ଦେଲେ ବି ଚଲ୍ବା।
ତ ସେଇଟା ତେଲଟା ଗରମ କରୁଛେ। ତେଲଟା ଗରମ ହେଇଗଲେ ତାପରେ ଆମେ ଏଠି ପଞ୍ଚଫୁଟନ ଦେଇଦେମା। ଗୋଟେ ଚାମଚ ପଞ୍ଚଫୁଟନ ତାକୁ ଦେଲି, ଏଇଟା ଫୁଟବାର ଆରମ୍ଭ କଲା, ଚଡ଼ ଚଡ଼ ଫୁଟିଲା, ସବୁ ଫୁଟିଯିବା। ତାପରେ ଆମେ ଏଠି ହିଙ୍ଗୁ ଦେମା, ଆଚାର ମାତ୍ର କି ହିଙ୍ଗୁ ଟିକେ ଦେଲେ ଭଲ ହେସି। ଆମେ ତ ତୁନ ଶାଗ ସବୁଠି ପ୍ରାୟ ହିଙ୍ଗୁ ନିଶ୍ଚୟ ଦେସି, ଆପଣମାନେ ଦେଖୁଥିବେ। ଆଉ ଏଇଟା ଫୁଟିଗଲା ପରେ ତାପରେ ଆମେ ହିଙ୍ଗୁ ଦେମା, ତାକୁ ହିଙ୍ଗୁ ଗୋଟେ ଚାମଚ ଦେଇଦେଲି। ଆଉ ଗ୍ୟାସ୍ଟାକୁ ଆଣି ଅଫ୍ କରିଦେମି, ଆଉ ଏଟାକି ଆଣିକିରି ସିଆଡ଼େ କଡ଼େଇ ତାମାନେ ବସିଛି, ତାମାନେ ଆମଟା ଯେନ୍ଟା ସ୍ଲୋ କରିଦେଇଛେ, ଆହାଏ କରିଦେଲେ ପୋଡ଼ିଯିବା, ଘାଟବାକେ ତ ପଡ଼ବା ବାରମ୍ବାର। ଆଉ ଏଠି ଦେଇଦେଲି, ଦେଖନ୍ ମିଶେଇଦେଲି। ମୁଇଁ ଯେମିତି ବସେଇଛିଟା କିଛି ପତଳା ଅଛି ଜାଗାଟା, ମୋତେ ଲାଗୁଛି ଏ ଜାଗାଟିକୁ ମୋତେ ଚେଞ୍ଜ କରିବାକୁ ପଡ଼ିବା, କାଁ କରି ଟିକେ ତଳି ଲାଗିଯିବା ବାକି ଲାଗୁଛି। ଆଉ ଏଠି ଦେଖନ୍ ଭାଜିଲା ଜିରା ଗୁଣ୍ଡ ଦେଲି, ପାନମୁଢ଼ି ବି ଭାଜିକି ରଖିଥିଲି ଗୁଣ୍ଡ କରିକି ଦେଲି, ମିଶେଇ ଦେଉଛେ। ତ ଟିକେ ମୋଟା କଡ଼େଇରେ ଯଦି ନେଇଥିବି ଆଗରୁ ତ ଏଇଟା ମୋତେ ଚେଞ୍ଜ କରିବାକୁ ନା ପଡ଼ିଥିତା। ତ ଆପଣମାନଙ୍କୁ ଆଉ ଗୋଟେ କଡ଼େଇରେ ମୁଇଁ ସେଇଟା ଟ୍ରାନ୍ସଫର୍ କରିଦେମି, ସେଇଟାକି ଦେଖାମି ଏଇଟା କେଗା ଟିକେ ଢାଲିଦେମି। ଆଉ ଯେହେତୁ ପାନ ଅଛି ତେଲ ଏଇଟାକି ଆଟିକି ଆମକୁ ପାଣି ଅଂଶଟା ଶୁଖାବାକେ ପଡ଼୍ବା, ସେଥିଲାଗି ଦେଖୁନ୍ ଟିକେ ଲାଗ୍ଲା ବାକି ହେଇଗଲାନ। ସେଥିଲାଗି ଆପଣ କାଁ କରିବେ ଯେତେବେଳେ କରିବେ ଟିକେ ମୋଟା କଡ଼େଇରେ କରିବେ, ଦେଖୁନ୍ ଟିକେ ଲାଗିଯାଇଛି କଲି। ତ ଉପରେ ମୁଁ ସେଟା ନେଇକିରି ଆଉ ଗୋଟେ ଜାଗାରେ ଦେଇଦେମି, ଏଟା ବନ୍ଦ କରିଦେଇଛେ ଗ୍ୟାସ୍। ଆଉ ଗରମ ଯେହେତୁ ଅଛି ଆଉ ଟିକେ ତେଲ ଦେଇଦେସି ଭାବିଲି, ଆଉ ଏ ଗରମରେ ଏକା ଏଇଟା ହେଇଯିବା, କିଛି ଅସୁବିଧା ନାହିଁ। କଞ୍ଚା ଶୁଶୁ ତେଲ ଦେଲେ ବି କିଛି ଖରାପ ନାଇଁ ଲାଗେ, ଏଇଟା ଗରମ ଯେହେତୁ କର୍ମା ଫେତରେ କାଟମା ସେଟା। ତ ଦେଖନ୍ ଏଇଟା ଆଉ ଗୋଟେ କଡ଼େଇରେ ସେଟା ଦେଇଦେଲି ନ, ଏଇଟାକି ହେଇନି, ଏଇଟା ନାଇଁ ଲାଗେ, ତଳି ନାଇଁ ଲାଗେ। ନଷ୍ଟି କଡ଼େଇଟା ଦେଇଦେଲି, ଆଉ ପାଣି ଶୁଖବାର ତ କିଛି ଏଇଟାକି ଘାଣ୍ଟି ଯିମି, ପୁରା ଶୁଖିଯିବା, ଆଉ ତାର କଲର୍ ବି ଅଲଗା ହେଇଯିବା। ଦେଖୁନ ଆପଣ ଦେଖିଦେଉଛ ଏନ୍ତା ହେଲେ ନାଇଁ ଲାଗେ ତଳି, ଏଇଟା ତଳି ପର୍ଯ୍ୟନ୍ତ କରିଦେଉଛେ। ଏଇଟା ବି କଡ଼େଇଟା ଏବେ ଛୋଟ ଅଛି, ମୁଁ ଏବେରେ ଅଣ୍ଟି ଗଲେ ହେଇଯିବା, କିଛି ଅସୁବିଧା ନହୁଏ। ଆର ଆମେ ଘାଣ୍ଟୁଥିବେ ବାରମ୍ବାର, ଏଇଟାକି ପାଣି ନଟବାର ତ। ଆଉ ଦେଖୁନ୍ ଏଇଟା ସବୁ ଘାଣ୍ଟି ଯିନି, ଆଉ ଏଇଟା ପୁରା ପାଣି ନଟି ସାରିଲାନ, ତାର କଲର୍ ବି ପଳେଇ ଆସିଲାନ। ଦେଖୁନ୍ ପିନିରଟା ପୁରାପୁରି ମୋଟା ଆସିଯାଇଛି, ଆଉ କେକ୍ ଭଳିଆରେ ରଖିଦେଇଛେ। ଦେଖୁନ୍ ତେଲ ଅଂଶ ବାହାରିଛେ, ଏଇଟା ତାମାନେ ହେଇଗଲା, ରେଡ଼ି ହେଇଗଲାନ ଆମର ମିଠା ଚା। ଏଇଟାକି ଅଲଗେଇ ଦେମା ଗୋଟେ ଜାଗାରେ, ଗୋଟେ ଡବାରେ ଭରମା, ଆଉ ସିଆଡ଼େ ଫେର ଆଉ ରଖିଛୁ ନୁନିଆଟା ବି କରିବାର ଅଛି। ଦେଖୁନ୍ ସେଇଟା ତା ରସ୍କେ ଆମେ ରଖିଦେଲା, ସେଇଟାକେ ତୁଲା ଆମକେ ସେ ରସ୍ଟାକେ ଚିପି ଚିପି ବାହାର କରିଦେମା, ଆଉ ଏଇଟାକେ ଆଉ ଗୋଟେ ଜାଗାରେ ରଖିଦେମା। ପୁରାପୁରି ରସ୍ଟା ବାହାରିଗଲେ ଭଲ ହେ, ଏନ୍ତା କରି ସବୁକୁ ମୁଇଁ ଚିପି ଦେମି। ଆପଣ ଚାହିଁଲେ କପଡ଼ା ଗୋଟେ ଥି ସଫା କପଡ଼ାରେ ବି ଦେଇଦେଇକିରି ଏମିତି ଚିପିଦେଲେ, ସେ ଯେନ୍ତା ଆମେ ପନିର କରସୁଁ ସେ ଟାଇପ୍ର ଏନ୍ତା କରିକିରି ଚିପି ଦେଲେ ବି ରଖି ଦେଇକିରି ହେବା, ଏଇଟା ହାତରେ ଚିପିକି ସବୁ ବାହାର କରିଦେଉଛେ। ଦେଖୁନ୍ ସବୁ ବାହାର କରିଦେଲିନ, ତା ରସ୍ଟା ଦେଇଗଲା ଆମର ରସ୍ଟା। ଏଇଟାକି ବି ନେଇକିରି ଆମେ ଗୋଟେ ରେସିପିଟେ କର୍ମା, କେନ୍ସି ଜିନିଷ କୁକୁନା ନେଇନୁ ଆଜିକାଲି ଯୁଗେ। ଆଉ ସେ ରସ୍ ଦେଇ ଆମେ ଆମ ଖଟାଟା ତିଆରି କରିଦେମା, ଦେଖିବେ ଯେହେତୁ ଲଞ୍ଚ ନୁହେଁ କରୁଥିଲା ଆମେ। ତ ଗୋଟେ ଆଉ ଗୋଟେ ରେସିପି ହେଇଗଲା, ଦେଖୁନ୍ ଏଠି ଗୁଡ଼ ଦେଲି, ଆପଣ ଚାହିଁଲେ ଏଠି ଚିନି ବି ଦେଇପାରିବେ।
ସେଇ କୋଡ଼ିରେ ଢାଲି ଦେଇଛେ, ସେଥିରେ ହଳଦିଆ ଦେଖାଯାଉଛି, ମିଠାଟା କରିଥିଲା ସେଇଥିରେ ଏକା ଦେଇଦେଇଛି। ରସଟାକେ ଗୁଡ଼ ଦେଲି, ଆଉ ଯେତିକି ତାର ତାର ଆମ ରସଟା ଥିସି ଅଛି ତାମାନେ, ଆଉ କଥାବାର୍ତ୍ତା କେନ୍ତା ଟିକେ ଇଆଡ଼ ସେଡ଼ ହେଇଯାଉଛେ, ଟିକେ ଇଗ୍ନୋର କରିବେ ଥିସି। ୱେଲ୍ ଦେଲି, ନୁନ୍ ଟିକେ ଦେଲି, ଆଉ ଟିକେ ଗୁଡ଼ ନୁହେଁ ମିଶି ତେଲ, ଆଉ ଆମେ ଯେନ୍ତା ଆମ ଖଟାରେ ଯାହା ଯାହା ଦେସୁଁ, ଭାଜିଲା ଜିରା ଗୁଣ, ସୋର୍ଷ ଗୁଣ, ଆଉ ପାନମୁରି ଏସବୁ ଦେସୁଁ ଆମେ ଗୁଣ କରିକିରି ଆମ ଖଟା କଲା ବେଲିକେ। ତ ଦେଖୁନ୍ ଏଟା ବିନୁନ୍ ଟିକେ ଦେଇଦେଲି, ବି ବିନୁନ୍ ସାଧା ନୁନ୍ ଦୁଇ ନୁନ୍ ଏଇଟା ବି ମିଶେଇଦେମି, ଆଉ ମିର୍ଚା ଗୁଣ ନିଜର ସ୍ୱାଦ ଅନୁସାରେ ଦେବେ, ଯେତିକି ଖାଇସନ୍ ଆପଣ ସେତିକି ଦେବେ। ଦେଖୁନ୍ ଏଟା ଫୁଟବାର ଆରମ୍ଭ କଲାନ, ଆଉ ସବୁ ଗୁଣ ଟିକେ ଟିକେ ଦେଇଦେମା, ପାନମୁଡ଼ି ଗୁଣ, ସୋର୍ଷ ଗୁଣ, ଜିରା ଗୁଣ ସବୁ ଦେଲା ପରେ ଏଇଟାକେ ମିଶାମା, ଏଇଟାକେ ପରଝି ଦେମା ଆମେ। ଫେର୍ ଦେଖୁନ୍ ଆର ଚୁଲାଟା ଜାଲି ଦେଇକିରି ଏଇଟା ଆମେ ତେଲ ଟିକେ ଦେଲି, ଯେନ୍ତା ଆମେ ପରଝିସୁଁ ସେଇ ଟାଇପ୍ର ପଚପିଟନ୍ କିମ୍ବା ସୋର୍ଷ ଯେନ୍ତା ପରଝିମା ଆମେ, ଆଉ ଆମ ଖଟାରେ ପଚପିଟନ୍ ଦେଲେ ତ ଭଲ ଲାଗ୍ସି। ଦେଇଦେମା ଶୁଖା ମିର୍ଚା ଟିକେ ଖୁଟି ଦେଇକିରି ପକେଇଦେଲି ଗୋଟେ, ଆଉ ମେସିଙ୍ଗା ପତ୍ର ଟିକେ ଦେଇଦେଲି, ଟିକେ କେୟାରଫୁଲି କରିବାକେ ପଡ଼୍ବା, ଦେଖ କୋଉଲି ଲାଗ ହେଇଯାଇଛି ତଲେ ଗ୍ୟାସ୍ ବି ଜଳୁଛି, ଏଦି ଲାଗିଗଲା ନିଆଁ ଦେଖିଲେ ସେନ୍ତା ମୋର ଦେଖାଗଲା, କିନ୍ତୁ ଟିକେ ଡେଞ୍ଜର ଏନ୍ତା ଫୁଟନ କାଲି ପଡ଼ିଲା ଏନ୍ତା ଅଛି, କେୟାରଫୁଲି କରିବାକୁ ପଡ଼ୁଛି। ଏଇଟାକେ ଏଠି ଦେଇଦେଲି, ତାପରେ ମୁଁ କହିଥିଲି ଆଗରୁ ମିର୍ଚା ଗୁଣ୍ଡଟା ନିଜର ଇଚ୍ଛା ଅନୁସାରେ ଦେବି, ମିର୍ଚା ଗୁଣ୍ଡଟା ନେବି ଭାଇ, ଆଉ ଏଇଟାକି ଭଲସେ ମିଶେଇଦେମା। ଏ ଦେଖୁନ୍ କେନ୍ତା ଫୁଟିଗଲା ପରେ ମୁଟା ଆସିଗଲାନ, ଆଉ ରେଡ଼ି ହେଇଗଲା ଆମ୍ଖଟା, ଆଉ ସିଆଡ଼େ ଆମେ ଖାଇସାରିଲୁ ସେ ଆମ୍ଖଟା ବହୁତ ବଢ଼ିଆ ଲାଗ୍ଲା। ଏଇଟା ଚିପିଥିଲି ସେଇଟାକି ଶୁଖାବାରଟା ଆପଣମାନଙ୍କୁ ଦେଖଉଛେ, ଦେଖୁନ୍ ବଢ଼ିଆ ଖରା ହେଉଛି, ଏ ଶୁଖିଯିବା ଆମେ ଟିକେ ରେଷ୍ଟ ନେଲା ଭିତରେ ଏଇଟା, ତାପରେ ପାଣିଟା ବି ଶୁଖି ଯାଇଥିବ, ତାପରେ ଆମେ ନୁନିଆଟା କର୍ମା। ତ ଆରାମସେ ଚଉଡ଼ା କରି ଗୋଟେ କପଡ଼ାଟି ତାମାନେ ହ୍ୱାଇଟ୍ କପଡ଼ାଟେ ନେଇଛେ, ଶୁଖେଇ ଦେଇଛେ। ଦେଖୁନ୍ ଏଇଟା ଉଠିଲା ପରେ ମୁଁ ଦେଖିଲି ପୁରା ପ୍ୟାନଲ୍ ଶୁଖିଯାଇଛି, ଆଉ ଏଇଟା ତ ଆହୁରି ଝଟପଟ ହେଇଯିବା। ଦେଖୁନ୍ ଗୋଟେ ଜାଗାରେ ତେଲ ନେଲି, ସୋର୍ଷ ତେଲ, ଆଉ ସୋର୍ଷ ତେଲ ଫୁଟିଗଲା, ତାପରେ ଥଣ୍ଡା କରିଦେଇଥିଲି, ଏ ଥଣ୍ଡା କଲା ପରଟା ଗରମ ନାଇଁନ ବେଶୀ ତେଲ ଉଷୁମ ଉଷୁମ ଅଛି। ତାପରେ ଏଇଠି ବାକି ଜିନିଷ କାଣା, ହଳଦି, ମିର୍ଚା ଗୁଣ, ଭଜା ଜିରା ଗୁଣ, ଭଜା ପାନମୁଡ଼ି ଗୁଣ, ସୋର୍ଷ ଗୁଣ, ଯାହା ଯାହା ଆମର ଦେବାର କଥା ସେଠି ଆମେ ସବୁ କିଛି ଏଠି ଦେଇଦେମା। ବିନୁନ୍ ଟିକେ ବି ଦେଇଛେ, ସାଧା ନୁନ୍ ଦେମି, ଦେଖୁନ୍ ହଳଦି ଆମେ ତ ନାଇଁ ଦେଇଥିଲେ, ଦେଖୁନ୍ ହଳଦି ବି ଆଗରୁ କହିଦେଲି, ହଳଦି ଦେଲି, ଆଉ ଯେହେତୁ ଆମଟା ଆମେ ଏନ୍ତା ଶୁଖେଇଛୁ କିଛି ତ ନାଇଁ ଦେଇଛି, ନୁନ୍ ଦେଲି, ଏ ଉଷୁମ ତେଲରେ ସବୁକେ ମିକ୍ସ କରିଦେମି, ଆଉ ଜିରା ପାନମୁଡ଼ି ସିନା ଭଜା ହେଇଥିଲା, ଗୁଣ କରା ହେଇଥିଲା, କିନ୍ତୁ ସୋର୍ଷ ତ ଏନ୍ତା କଞ୍ଚାଲିଆ ଥିସି, ଏଇଠି ତା କଞ୍ଚାଲିଆ ଅଂଶଟା ପଲେଇଯିବା ସୋର୍ଷ ଗୁଣର। ତ ଏଠି ଆମେ ଏହା ଜିନି ଯେନ୍ ଶୁଖେଇଥିଲା ଫୁଲା ଆମକେ ସେଟାକେ ଦେଇଦେମା, ଆରାମସେ ଭଲସେ ମିଶେଇଦେମା, ଥରେ ଦେଲି ଆଉ ଥରେ ଦେଇଦେମି, ଏଇଟା ଆଗୁଡ଼ା ବି ଅଛି ସେଟାକେ ବି ଦେଇଦେମି, ଆଉ ଭଲସେ ମିଶେଇଦେମି, ଏଇଟାକେ ଖରାରେ ରଖିଦେମି, ଆଉ ଲାଗିଲେ ଆଉ ଟିକେ ସୋର୍ଷ ତେଲ ବି ଦେଇଦେମା, ଚଲ୍ବା କିଛି ଅସୁବିଧା ନାହିଁ। ଦେଖ ସବୁ ଦେଇଦେଲି, ଆଉ ମିଶେଇଦେଲି,
ଆଉ ଆପଣମାନଙ୍କୁ ମୁଇଁ ଯେନ୍ ତିନିଟା ରେସିପି ଦେଲି, ଆପଣଙ୍କୁ ଭଲ ଲାଗ୍ଲା କି ନିଜେ କହିବେ। ଲାଇକ୍ କରିବାରଟା ନାଇଁ ଭୁଲ୍ବେ, ସେୟାର୍ କରିବାରଟା ନାଇଁ ଭୁଲ୍ବେ, ଆଉ ମୋତେ ଏନ୍ତା ଉତ୍ସାହିତ କରିବେ। ଆଉ ଆମର ଖାଲି ଛାଡ଼ୁଛେ ବୋଲି ଟିକେ ଖରାପ ନାଇଁ ଭାବେ, ଯେହେତୁ ଆମର ସିଜନ୍ ହେ ଆମର ଛାଡ଼ୁଛେ, ଆଉ ଦୁଇ ତିନିଟା ବି ଛାଡ଼୍ମି ଆମର, ତ ନିଶ୍ଚେ ଦେଖିବେ। ଦେଖନ୍ ଖରାରେ ଦେଇଦେଇଛେ, ଖରା ଅଛି ତ ସେଇଟା ଖରାରେ ଦୁଇ ଦିନ ଦେଇଦେଲେ ପୁରା ସେତେ ଲଞ୍ଚ ବନ୍ଧି ପଳେଇଯିବା ବି। ଦେଖନ୍ ଏଇଟା ମିଠାଟା, ଏଇଟା ଆମଖଟା, ସବୁକେ ଟିକେ ପେଲେ ଦେଇକିରି ବାହାରେ ଖରାରେ ରଖିଦେଇଛେ। ରହିଲି, ନମସ୍କାର।